ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ଏକ ଆନ୍ଧ୍ରପ୍ରଦେଶ ସାଙ୍ଗ ସହିତ ବାହାରକୁ ବୁଲିବାକୁ ଯାଇଥିଲୁ। ବୁଲିଲା ପରେ ଆମେ ରେଷ୍ଟୁରାଣ୍ଟ ଗଲୁ। ରେଷ୍ଟୁରାଣ୍ଟରେ ବସିଲା ପରେ ମେନୁ କାର୍ଡ଼ ମାଗିଲୁ। ମେନୁ କାର୍ଡ଼ରେ ଲେଖା ହେଇଥିଲା କି ଓଡ଼ିଶା ଚିକେନ୍। ମୋ ସାଙ୍ଗ ପଢ଼ିକି ବହୁତ ହସିଲା ଜୋରରେ, କହିଲା ଓଡ଼ିଶା ଚିକେନ୍। ତ ମୋତେ ଖରାପ ଲାଗିଲା ବହୁତ। ମୋ ସାଙ୍ଗ ଆଉ ମୋ ସହିତ ଟିକେ ଝଗଡ଼ା ହେଇଗଲା। ଓଡ଼ିଶା ଚିକେନ୍ କ'ଣ ପାଇଁ ନ ହେଇପାରିବ? ଆନ୍ଧ୍ରରେ ଆନ୍ଧ୍ର ଚିକେନ୍ ହେଲେ ଓଡ଼ିଶା ଚିକେନ୍ ଲେଖା ହେଲେ କ'ଣ ଅସୁବିଧା ହେବ? ଏହା ନେଇକି ମୋ ମୋତେ ମୋ ତା ସହିତ ବହୁତ ଝଗଡ଼ା ହେଇଗଲା। ମୋ କହିବାର ଉଦ୍ଦେଶ୍ୟ, ଆପଣଙ୍କ ସାମ୍ନାରେ ଯଦି ଆପଣଙ୍କ ମା କିମ୍ବା ଆପଣଙ୍କର ମାତୃଭୂମିର ରେସପେକ୍ଟ ହେଉନି, ଡିସରେସପେକ୍ଟ ହେଉଛି, ଆପଣ ଯଦି କିଛି ବି ରିଆକ୍ଟ ନ କରିବେ ନା, ତା'ମାନେ ଆପଣ ବି ଇନଡାଇରେକ୍ଟଲି ଆପଣ ମା ଆଉ ମାତୃଭୂମିକୁ ଡିସରେସପେକ୍ଟ କରୁଛନ୍ତି। ତ ଆପଣଙ୍କୁ କ'ଣ ଭଲ ଲାଗିବ? ତ ଆପଣଙ୍କ ସାମ୍ନାରେ କିଏ ଯଦି ଆପଣ ମା ଆଉ ମାତୃଭୂମିକୁ ଖରାପ କହିବ, ଅପମାନ କରିବ, ଆପଣ ଚୁପ୍ ହେଇକି ରହିବେ? ତ କମେଣ୍ଟ କରିବେ, ଆପଣ କେବେ ଫେସ୍ କରିଛନ୍ତି ଏମିତି? ଜୟ ଜଗନ୍ନାଥ।